ପ୍ରକୃତର ମନଟା ଭାରି ଦୁଃଖ କାହିଁକି ନା ଶୁଣନ୍ତୁ ଆପଣମାନେ ରଜ ଥିଲା ଏକରେ ପାଠ ପଢ଼ିବାକୁ ପଡ଼ୁଥିଲା, ଦୁଇରେ କାମ କରିବାକୁ ପଡ଼ୁଥିଲା, ତିନିରେ ଶୋଇବାକୁ ପଡ଼ୁନଥିଲା, ଚାରିରେ ତ ଟିକେ ବି ମାଡ଼ ଖାଇବାକୁ ଥରେ ବି ପଡ଼ୁନଥିଲା। ରଜ ସରିଗଲା, ନା ରୀତି ଶୋଇଲୁ, ନା ରୀତି ଉଠିଲୁ, ନା ରୀତି ଏଇଟା କରିଦେ, ନା ରୀତି ସେଇଟା କରିଦେ, ନା ରୀତି ପାଠ ପଢ଼ିଲୁ। ମାଡ଼ ଯେ ଆପଣମାନେ ଗଣି ବି ପାରିବେନି। ହେଲେ କି ମୋର ମନଟା ଭାରି ଦୁଃଖ, ଚାହିଁଲେ ବି ଆପଣମାନଙ୍କୁ କିଛି କହିପାରିବେ ଆଉ କ'ଣ କହିବି। ଆଉ ରଜରେ ମୁଁ ଖାଲି ଦୋଳି ଝୁଲୁଥିଲି, ଖାଲି ନୂଆ ଡ୍ରେସ୍ ପିନ୍ଧିକି ଇଆଡ଼େ ସିଆଡ଼େ ବୁଲୁଥିଲି, ମେକଅପ୍ କରୁଥିଲି, କେତେ କ'ଣ କରୁଥିଲି। ରଜ ସରିଲା, ସବୁ ସରିଲା। ଏ ସମୟ ଆଉ କ'ଣ ମୋ କତିରେ ଅଛି? ରଜ ବେଳେ ମୁଁ କେତେ ଟାଇମ୍ ଖର୍ଚ୍ଚ କରିଦେଇଥିଲି, ସେଇ ଟାଇମ୍ ତକ ଯଦି ଥାଆନ୍ତା କେତେ କ'ଣ କରିପାରିଥାନ୍ତି। କ'ଣ କରିବା, ଟାଇମ୍ ତ ଗଲାଣି। ହଉ ଦର୍ଶକ ବନ୍ଧୁ, ମୁଁ ଆଜି ମୋ ବ୍ଲଗ୍ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ମୋ ମନ ଟିକେ ଶାନ୍ତ ହେବ ସେଇଠୁ ମୁଁ ଆପଣମାନଙ୍କ ସହ କଥା ହେବି, ନହେଲେ କାଲି ଗୋଟେ ନୂଆ ଭିଡ଼ିଓଟେ କରିବି। ହଉ ଦର୍ଶକ ବନ୍ଧୁ, ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।